ଓ ଟ୍ରିପଲ୍ ଏସ୍ ସି ତରଫରୁ ବହୁତ ବଡ଼ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣମାନେ ଜାଣିବା ଜରୁରୀ। ଯେଉଁ ଆପଣମାନଙ୍କର ଡାଉଟ୍ ଥିଲା କି ଯେଉଁ ପିଓ ଏବଂ ଜେର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଲା ଏବଂ କିଛି ପିଲାମାନଙ୍କର କେବଳ ଜେରେ ହିଁ ହେଇଥିଲା, ତ ସେମାନେ କନଫ୍ୟୁଜନ୍ ଥିଲେ, ଯଦି ସମସ୍ତେ ଜେ ପୋଷ୍ଟକୁ ନେଇଯିବେ ତ ସେମାନେ ତ ଏଲିଜିବୁଲ୍ ହେଇପାରିବେନି ପିଓ ପୋଷ୍ଟ ପାଇଁ, କାହିଁକିନା ତାଙ୍କର ଯେତେବେଳେ ଚଏସ୍ ଫିଲିଂ ହେଇଥିଲା ତ କେବଳ ସେମାନେ ଜେ ହିଁ ଫିଲ୍ କରିଥିଲେ। ତ ସେଇଥିପାଇଁ ଏବେ କ'ଣ ହେଉଛି ନା, ଓ ଟ୍ରିପଲ୍ ଏସ୍ ସି ପୁରା କନଫର୍ମ କରିଦେଇଛି ଯେ ଯେଉଁ ପିଲାମାନେ କେବଳ ଜେରେ ସିଲେକ୍ଟ ହେଇଥିଲେ, ପିଓରେ ହେଇନଥିଲେ, ତ ସେମାନଙ୍କୁ ଅପସନ୍ ଦିଆଯିବ ବୋଥ୍ ପିଓ ଏବଂ ଜେକୁ ଅପସନ୍ ଦେବା ପାଇଁ। ଆଉ ସେ ସେକେଣ୍ଡ ପଏଣ୍ଟରେ ଲେଖିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସ୍କ୍ରିନ୍ ହେଇଥିଲେ ଫର୍ ପିଓ ପାଇଁ ଏବଂ ସେମାନେ ଏଲିଜିବୁଲ୍ ଅଛନ୍ତି ଜେ ପାଇଁ ମଧ୍ୟ, ଦେନ୍ ସେମାନେ ବୋଥ୍ ପିଓ ଏବଂ ଜେ ଏଲିଜିବୁଲ୍ ହେଇପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ପିଓ ଏବଂ ଜେ ପାଇଁ ବି ସିଲେକ୍ଟ ହେଇଥିଲେ, କିଛି କ୍ୟାଣ୍ଡିଡେଟ୍ ମାନେ, ସେମାନେ କ'ଣ କରିପାରିବେ ନା ନିଜର ପ୍ରିଫରେନ୍ସକୁ ଚେଞ୍ଜ କରିପାରିବେ। ମାନେ ଯେଉଁ ପ୍ରିଫରେନ୍ସ ଦେଇଥିଲେ, କିଏ ପ୍ରଥମେ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରିବାକୁ ଚାହୁଁଥିଲା, କିଏ ମାନେ କଲେକ୍ଟର ଅଫିସରେ କାମ କରିବାକୁ ଚାହୁଁଥିଲା, ସେ ଯେଉଁ ଥିଲା ପ୍ରିଫରେନ୍ସ ଥିଲା, ସେ 15ଟା ପ୍ରିଫରେନ୍ସ ଦିଆଯାଇଥିଲା ଯେ ପିଲାମାନଙ୍କର, ତ ସେମାନେ ତାଙ୍କର ସେଇ ପ୍ରିଫରେନ୍ସକୁ ସେମାନେ ଆଉଥରେ ପୁନର୍ବାର ମଡ଼ିଫାଇ କରିପାରିବେ। ତ ନେକ୍ସଟ ଥିଲା ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଜବ୍ କରୁଛନ୍ତି ଏବଂ ସେମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି କି ପିଓ ଏବଂ ଜେ କରିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ତ ସେମାନେ କ'ଣ କରିପାରିବେ ନା not interested for any post ବୋଲି ସେମାନେ ନିଜକୁ ଦେଇପାରିବେ, ସୋ that ଅନ୍ୟ ଜଣେ ପିଲା ଜବ୍ଟି ପାଇପାରିବ। ହେଲା, ବହୁତ ସୁନ୍ଦର ଆଇଡ଼ିଆ ମଧ୍ୟ ଦିଆଯାଇଛି ଓ ଟ୍ରିପଲ୍ ଏସ୍ସିଙ୍କ ତରଫରୁ। ଏବଂ ଦେଖ, କ୍ୟାଣ୍ଡିଡେଟ୍ ମାନେ ପ୍ରିଫରେନ୍ସ ପୋଷ୍ଟିଂ ସେମାନେ କରିପାରିବେ। କେମିତି କରିବେ ନା ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ candidate post preference and posting ପ୍ରିଫରେନ୍ସର option ଆସିବ। ସେଇଟା ଆପଣ ଯାଇକରି ଆପ୍ଲିକେସନ୍ ମେନୁରେ ଆପଣମାନେ କରିପାରିବେ। ତାପରେ those who do not want to revise, modify, ଯଦି ଜଣେ ପିଲା ଚାହିଁବନି, ମଡ଼ିଫାଇ କରିବା ପାଇଁ ଚାହିଁବନି ଯେଉଁ ତାର ପ୍ରିଫରେନ୍ସ ଦିଆଯାଇଥିଲା, ଦେନ୍ ତାକୁ ସେଇ ତାର ଯେଉଁ ପୂର୍ବ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଯେପରି ପ୍ରିଫରେନ୍ସ ଥିଲା, ତ ସେଇ ପ୍ରିଫରେନ୍ସ ତାକୁ କନସିଡ଼ର କରାଯିବ। ନେକ୍ସଟ ଥିଲା କି ଆପଣମାନେ କେତେ ତାରିଖ ସୁଦ୍ଧା ପ୍ରିଫରେନ୍ସ କରିପାରିବେ ନା ଆପଣମାନେ 17 ତାରିଖ ପର୍ଯ୍ୟନ୍ତ, ମାନେ 17 ତାରିଖ ମଧ୍ୟରେ ଆପଣମାନେ ଆପଣମାନଙ୍କର ପ୍ରିଫରେନ୍ସକୁ ଦେଇପାରିବେ। ଯଦି ଆଫ୍ଟର this exercise, ଯଦି ଏଇ ଯେଉଁ ଏକ୍ସରସାଇଜ୍ ସରିଲା ପରେ, ମାନେ ଯେଉଁ ରିକ୍ରୁଟମେଣ୍ଟ ସରିଲା ପରେ ଯଦି ବି ପିଲା ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ଯଦି ଦରକାର ବି ହୁଅନ୍ତି ଯେଉଁ ପୋଷ୍ଟ ପାଇଁ, ତ ସେମାନଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ପରବର୍ତ୍ତୀ ସମୟରେ ମଧ୍ୟ କରାଯାଇପାରିବ। ହେଲା, ଏବଂ ଦେଖ, 8ରେ କହିଛି, if option, revise option, as the case may be, not be exercise by 17, ମାନେ 17 ତାରିଖ ସୁଦ୍ଧା ଯଦି ଆପଣମାନେ କୌଣସି ଅପସନ୍ ବା ରିଭାଇଜ୍ ଅପସନ୍ କରନ୍ତି ନାହିଁ, ତେବେ ଆପଣମାନଙ୍କର ଯେଉଁ ପୂର୍ବରୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେଇ ଅନୁସାରେ ହିଁ ଆପଣମାନଙ୍କର ଆଲୋକେସନ୍ କରାଯିବ ଆପଣମାନଙ୍କୁ। ତ option and revise option stated are the must be the exercise positively। 17 ତାରିଖ ମଧ୍ୟରେ ଆପଣମାନେ ସବୁ ପଜିଟିଭଲି କରିଦେବେ। ତା 17 ତାରିଖ ପରେ ଆପଣ ଆଉ କରିପାରିବେ ନାହିଁ। ଏ ଥିଲା ଓ ଟ୍ରିପଲ୍ ଏସ୍ ସି ତରଫରୁ ଇନଫର୍ମେସନ୍, ଯେଉଁଟାକି ବହୁତ ବଡ଼ ଇନଫର୍ମେସନ୍, ପିଲାମାନଙ୍କୁ ଜାଣିବା ଦରକାର। Thank you for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you for watching this video.